ଜଗନ୍ନାଥ। ନମସ୍କାର ଦର୍ଶକ ବାନ୍ଧବ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କଥାମୃତକୁ। ଆସନ୍ତୁ ଶୁଣିବା ଓଁ ନମୋ ଭଗବତେ ବାସୁଦେବାୟ। ଗୋପପୁରରେ ସୁନା ଗୌଡ଼ୁଣୀର ଭାରି ନାଁ ଡାକ। ବିଶାଖା, ଲଳିତା ଏମିତିକି ରାଧାଙ୍କ ବିଷୟରେ ଆଲୋଚନା କରିବାକୁ ହେଲେ ତ ଜ୍ଞାନ, ଦର୍ଶନ, ଆତ୍ମଶକ୍ତିର ଆବଶ୍ୟକତା ହୁଏ। କିନ୍ତୁ ସୁନା ଗୌଡ଼ୁଣୀ ବିଷୟରେ ଆଲୋଚନା ପାଇଁ ସାଧାରଣ ଗୋପନାରୀର ମନଟିଏ ଯଥେଷ୍ଟ। ତା କଥା ଅନ୍ୟ ଗୋପୀମାନଙ୍କଠୁ ଅଲଗା। ସବୁ ଗୋପୀମାନେ କାହ୍ନାର ଚପଳାମିରେ ଭଳି ଯାଆନ୍ତି, କିନ୍ତୁ ସୁନା ଗୌଡ଼ୁଣୀ ଚିନ୍ତା କରେ କେମିତି କାହ୍ନାକୁ ବନ୍ଧନରେ ପକାଇଦେବ। ଯଶୋଦା ମାଆଙ୍କୁ କହି ମାଡ଼ ଖୁଆଇବ, ଆଉ କାହ୍ନାର କୁଁ କୁଁ କାନ୍ଦ ଆଉ ଲୁଚାଲୁଚି ହସର ମଜା ନେବ। କାହ୍ନା ବି ବୋଧେ ତାର ଏ ଅନ୍ତରର ନିଷ୍ପାପ ଇଚ୍ଛାକୁ ଜାଣିଥାନ୍ତି କି କ'ଣ, ସମୟ ସମୟ ସେ ଜାଣିଶୁଣି ସୁନା ଗୌଡ଼ୁଣୀର ପାଲରେ ପଡ଼ନ୍ତି। ଦିନେ ଏକ ଅଳସ ଅପରାହ୍ନରେ ରାଧାଙ୍କ ସମେତ ସବୁ ଗୋପୀମାନେ ମିଳିତ ହୋଇଥାନ୍ତି ଜଣେ ଗୋପୀନାରୀର ଦଧିମନ୍ ଥିବା ପ୍ରାଙ୍ଗଣରେ। ସତ କହିବାକୁ ଗଲେ ନାମକୁ ମାତ୍ର ଦଧିଭାଣ୍ଡ ଧରି ବସିଥାନ୍ତି ସିନା, କିନ୍ତୁ ପ୍ରକୃତରେ ଆଲୋଚନା ଚାଲିଥାଏ କାହ୍ନା ଉପରେ। କିଏ ପୁତନାବଧ କଥା କହି ହସି ହସି ଗଡ଼ୁଥାଏ ତ କିଏ ବକାସୁର କଥା କହି ଆଖି ବିସ୍ଫାରିତ କରି ବସିଥାଏ। କିଏ ସେଇ ନନ୍ଦସୁତର କାଳିଆ ଦଳନ ନୃତ୍ୟ ଦେଖିଲା ବେଳେ ମୂର୍ଚ୍ଛା ଯାଇଥିଲା ତ ଏବେ ବି ସେଇ ଦୃଶ୍ୟକୁ ମନେ ପକାଇ ଥରୁଥାଏ। ତେବେ କାହ୍ନୁର ଏତେ ଗୁଡ଼ାଏ ବଡ଼ିନା ଶୁଣି ସୁନା ଗୌଡ଼ୁଣୀ ମନରେ ଟିକେ ଈର୍ଷା ଆସିଲା। ଆଉ ସବୁଥର ପରି ତା ମନରେ ବି ଗୋଟେ ଦୁଷ୍ଟବୁଦ୍ଧି ପଶିଲା। ସବୁ ସଖୀମାନଙ୍କୁ ପାଖକୁ ଡାକି ସେ କହିଲା, ସଖୀଗଣ, ମୁଣ୍ଡରେ ଗୋଟେ ଭାବନା ପ୍ରବେଶ କରି ମନକୁ ଅସ୍ଥିର କରୁଛି। ତମେମାନେ ଅନୁମତି ଦେଲେ ପ୍ରକାଶ କରିବି। ଅବଶ୍ୟ ସୁନା ଗୌଡ଼ୁଣୀର ଦୃଷ୍ଟି ଥିଲା କାହ୍ନା ପାଗଳୀ ଶ୍ରୀ ରାଧାଙ୍କ ଉପରେ, ଯିଏ ସମସ୍ତଙ୍କଠୁ ଦୂରରେ ଏକୁଟିଆ କେଉଁ ଏକ ଅଦୃଶ୍ୟ ବିନ୍ଦୁ ଉପରେ ଦୃଷ୍ଟି ନିକ୍ଷେପ କରି ବସିଥିଲେ। ତାଙ୍କ ମୁଖମଣ୍ଡଳରେ ଚିନ୍ତାରାଜିର ଛୋଟ ଛୋଟ କୁଞ୍ଚନମାନ ପ୍ରତୀୟମାନ ହେଉଥିଲା। କିନ୍ତୁ ସମସ୍ତଙ୍କୁ ଜଣା ଯେ ସୁନା ଗୌଡ଼ୁଣୀ କିଛି କରିବାକୁ କହିବ ମାନେ ସେଥିରେ କାହ୍ନାକୁ ନେଇ ଥଟ୍ଟା ପରିହାସ ନିଶ୍ଚୟ ଥିବ। ତେଣୁ ସେ ଯାହା ବି କରିବାକୁ କହୁ ତାହା ନିଶ୍ଚିତ ଭାବରେ ଉପଭୋଗ୍ୟ ହେବ। ତେଣୁ କାଳ ବିଳମ୍ବ ନ କରି ଗୋପୀଗଣ କହିଲେ, କୁହ ଗୋ, କ'ଣ ମନରେ ଆସୁଛି କୁହ। ଆଉ ଜଣେ ଗୋପୀ ହସକୁ ଚାପିବା ପାଇଁ ପଣତ କାନିକୁ ପାଟିରେ ପୂରେଇ କହିଲା, ହଳଦୀ ଖଣ୍ଡ ପରି ରଙ୍ଗ ପାଇଛ ବୋଲି କାହ୍ନା ତ ସବୁବେଳେ ତୁମକୁ ବୁଲି ବୁଲି ଚାହେଁ। ଆଜି ତାକୁ ଜାଲରେ ପକାଇବା ପାଇଁ କ'ଣ ଭାବିଛ କୁହ। ସେତିକିରେ ଚମକି ଚାହିଁଲେ ରାଧା। ଆହା, ରାଧାରାଣୀଙ୍କ ଦେହରେ ଛନକା ପଶିଗଲା କି? କାହ୍ନାକୁ କିଏ ସତରେ ଜାଲରେ ପକାଇଦେବ ବୋଲି ଭାବିଦେଲ? ରାଧା ଖାଲି ହସିଦେଲେ, ହେଲେ ସୁନା ଗୌଡ଼ୁଣୀକୁ କହିବାକୁ ଅନୁମତି ଦେଇ କୌତୂହଳ ନୟନରେ ଚାହିଁଲେ। ସୁନା ଗୌଡ଼ୁଣୀ ବି ସଙ୍ଗେ ସଙ୍ଗେ ସଖୀମାନଙ୍କ କାନ୍ଧରେ ହାତ ଦେଇ କହିଲା, ଚାଲକୁ ସଭିଏ ମିଶି କାହ୍ନାକୁ ମାପିବା। କଥାଟା ଶୁଣୁ ଶୁଣୁ ଯେତେକ ସଖୀ ଦୁଧସର ଉଛୁଳିଲା ପରି ହସିଲେ ଯେ ହସିଲେ। ଜଣେ ନିଜ ସପ୍ତରଙ୍ଗୀ ଓଢ଼ଣୀକୁ ଦୁଇଥର ଉଡ଼େଇ ଦେଇ କହିଲା, ତମେ କି ପାଗଳୀ ହେଲ ଗୋ ସୁନା ଦେଇ। ମାନୁଛି ଆମେ ଗୋପୀମାନେ ପାଠଶାଠ ପଢ଼ିନାହିଁ, କିନ୍ତୁ ଏ କାହ୍ନା ଯୋଗୁଁ ଆମ ଜ୍ଞାନର ବୁଦ୍ଧି ବି ବହୁତ ହୋଇଯାଇଛି। ତମେ କ'ଣ ମାପିବ ଗୋ, ସେ ଅମାପି ଛୁଆର। ଆଉ ଜଣେ ଗୋପୀ ତା ସାଥିରେ ମିଶିଯାଇ କହିଲା, ତମେ ଟିପରେ ମାପିବା ପାଇଁ ବସିଲେ ସେ କୀଟଟିଏ ହୋଇ ହାତରୁ ଖସିଯିବ। ତମେ ଆଙ୍ଗୁଳିରେ ମାପି ବସିବ ତ ସେ ଏଇ ଆମ ଦୁଧସର ଶିକା ଉଚ୍ଚା ହେଇଯିବ। ଆଉ ତମେ ହାତ ବଢ଼େଇବ ତ ସେ ଥିବ ଗଛ ଉପରେ। ତମେ ଦଣ୍ଡ ଧରିବ ତ ସେ ଚାଲିଯିବ ପାହାଡ଼ ଉପରକୁ। ଅନ୍ୟ ସବୁ ଗୋପୀମାନେ ପୁଣି ହସିଲେ, ଠିକ୍ ସେଇ ମଧୁପାନ ହସ। ସୁନା ଗୌଡ଼ୁଣୀକୁ ଭଲ ଲାଗିଲା ନାହିଁ। ସେ ରାଗିଯାଇ କହିଲା, ମୁଁ କ'ଣ ଉଚ୍ଚତା ମାପିବା କଥା କହୁଛି କି? ମୁଁ କହୁଛି ଚାଲ ପରଖିବା ସେ ଅଛି କି
ନାହିଁ, ଯଦି ଅଛି କେଉଁଠି ଅଛି, ଯଦି ନାହିଁ କେଉଁଠି ନାହିଁ। ଏ କଥାରେ କି ଯାଦୁ ଥିଲା କେଜାଣି ସଭିଏ ଠିଆ ହୋଇଗଲେ। କିଏ କାନିକୁ ଅଣ୍ଟାରେ ଖୋସିଲା, କିଏ ବାଳକୁ ଗଣ୍ଠି କଲା, କିଏ ଓଢ଼ଣୀକୁ ବାହୁବନ୍ଧନରେ ବାନ୍ଧିଦେଲା। ସଭିଏ ଏକାଥରେ କହିଲେ, ଚାଲ। ସତେ ଏକ ବିରାଟ ଅଭିଯାନରେ ବାହାରିଲା ପରି ଗୋପୀଗଣଙ୍କ ପ୍ରସ୍ତୁତି ଦେଖି ନିଜ ହସକୁ ରୋକି ନ ପାରି ପଛରୁ ଡାକ ଦେଲେ ଶ୍ରୀରାଧା। କହିଲେ, ଶୁଣ ସଖୀଗଣ, ତାଙ୍କର ସ୍ଥିତି ମାପିବା ତ ପ୍ରଥମେ ଏଇ ଜଳବିନ୍ଦୁ ପାଖକୁ ଆସ। ଜଳବିନ୍ଦୁ? ସଭିଏ ଆଶ୍ଚର୍ଯ୍ୟ ହୋଇ ଅଟକି ଗଲେ। ହଁ, ଏଇ କଦମ ମୂଳର ଟୋପାଏ ଜଳବିନ୍ଦୁ। ଏଇଠି ସେ ଅଛନ୍ତି। ଦେଖ, ଟିକେ ନିରେଖି କରି ଦେଖ, କେତେ ଗଭୀର ଇଏ। ତା ଭିତରେ ପରା ଆମ ଏଇ ଯମୁନା ପ୍ରମାଣେ ଟୋପା ଟୋପା ଅଣୁପରମାଣୁ ଭରି ଦେଇଅଛି। ଏ ବାହାରେ ଯେତିକି କ୍ଷୁଦ୍ର, ଭିତରେ ସେତିକି ବିଶାଳ। ନହେଲେ ନାଇଁ, ଦେଖ, ଏଇ ନୀଳ ପ୍ରଜାପତିକୁ ଦେଖ। ସେତିକି ବେଳକୁ ସତରେ ଏକ ନୀଳ ପ୍ରଜାପତି ଆସି ବସିଯାଇଥିଲା ସଖୀ ବିଶାଖାଙ୍କ ମଥାମଣିରେ। ଥଟ୍ଟା ଗମାତିରେ ବିଭିନ୍ନ ଇସାରା କରି ମୁରୁକି ହସିଲେ ଗୋପୀଗଣ। ରାଧା କିନ୍ତୁ ତାଙ୍କ କଥାକୁ ଆଗକୁ ନେଇ କହିଲେ, କୋଉଠୁ ଆଣିଛି ଏ ପ୍ରଜାପତି ଏମିତି ନୀଳ ରଙ୍ଗ? କୃଷ୍ଣ ରଙ୍ଗ ସଙ୍ଗେ ମିଶି ଯାଉନାହିଁ କି? ନହେଲେ ଯାଉନ ସେ ଶାଗୁଆ ବଣକୁ ପାଦ ଛନ୍ଦି ବସିନାହୁଁ କି? ସମସ୍ତେ ଚାହିଁଲେ ପାଖ ଜଙ୍ଗଲ ଆଡ଼କୁ। ଏଇ ଦେଖ, ବଂଶୀଟାକୁ ପରା ଝୁଲେଇ ଦେଇଛି ସେ ଆନମନା କୋଇଲି କଣ୍ଠରେ। ଯଦି ମନ ନ ପାଉଛି ତ ଯାଅ, ଯମୁନା କୂଳକୁ ଯାଅ, ସେଠି ବି ଦେଖିବ ନୀଳ ରଙ୍ଗ। ଯାଅ, ଯୁଆଡ଼େ ଯାଉଛ ଯାଅ। ଗିରିକନ୍ଦର, ପବନ ସାଗର, ଗ୍ରହ ନକ୍ଷତ୍ର, ନଭମଣ୍ଡଳ। ନାଇଁ ଗୋ, ଆମକୁ ଆଉ ତମେ ସେ କୁହେଳିକା ଭିତରକୁ ଟାଣ ନାହିଁ। ସମସ୍ୱରରେ ଏକା ସମୟରେ କହିଲେ ଗୋପୀଗଣ। ତେବେ ଆଖି ନିମ୍ନକୁ କଲ, ଆହୁରି ନିମ୍ନକୁ, ଯେମିତି ତମ ନାଭିବିନ୍ଦୁ ଦିଶିବ ତୁମକୁ। ତଳକୁ ମୁହଁ କରି କରି ଯେତେବେଳେ ବେକକୁ କଷ୍ଟ ହେଲା, ମୁହଁ ଶୁଖେଇ ସୁନା ଗଉରୁଣୀ କହିଲା, ମୋର ଏତେ ଅନ୍ତର୍ଦୃଷ୍ଟି ନାଇଁ ଗୋ, କି ମୁଁ ନିଜ ନାଭିମଣ୍ଡଳ ଦେଖିପାରିବି। ନହେଲେ ଦେଖ ତୁମ ନାଡ଼ୀସୂତ୍ର। ଏତିକି କହି ନିଜେ ଶ୍ରୀରାଧା ତା କଚଟି ଧରିଦେଲେ ତ ଏକ ଅଜଣା କମ୍ପନରେ ଶିହରିତ ହୋଇ ଉଠିଲା ସୁନା ଗଉରୁଣୀ। ସ୍ୱୟଂ ଶ୍ରୀରାଧା ମୋ ହାତକୁ ସ୍ପର୍ଶ କଲେ। ଆହା, କେତେ ଦିନରୁ ଏମିତି ଏକ ଇଚ୍ଛା ମନ ଭିତରେ ଅଙ୍କୁରିତ ହେଉଥିଲା। ଏକଥା ସେ କାହାକୁ କହିନାହିଁ ସିନା, କିନ୍ତୁ ତା ମନ କାହ୍ନୁ ନଟଖଟିଆ ପାଇଁ ଯେତିକି ଉଚ୍ଛନ୍ନ ହୁଏନି, ତାଠାରୁ କାହୁଁ ଅଧିକା ଆତୁର ଏଇ ରାଧା ଠାକୁରାଣୀ ପାଇଁ ହୁଏ। କେତେ ନିର୍ଲିପ୍ତା, କେତେ ଧ୍ୟାନମଗ୍ନା ଏଇ ଶ୍ରୀରାଧା। ଯେତିକି ପବିତ୍ର ଆତ୍ମା ବୋଲି ତ କାହ୍ନାର ପ୍ରିୟ ହୋଇପାରିଛନ୍ତି, ସେତିକି ପବିତ୍ର ଆତ୍ମା ବୋଲି ତ କାହ୍ନାର ପ୍ରିୟ ହୋଇପାରିଛନ୍ତି। ତେବେ ମନର ପୁଲକ ମନରେ ରଖି ସୁନା ଗଉରୁଣୀ ସାଙ୍ଗେ ସାଙ୍ଗେ କଥା ବଦଳେଇ କହିଲା, ହଉ ତେବେ ଠିକ୍ ଅଛି, ଚାଲ ତାଙ୍କ ଗତିକୁ ମାପିବା। କେମିତି ଯାଆନ୍ତି ସେ? କେଉଁ ଗଳିରେ, କୋଉ ଛନ୍ଦରେ, ଅନ୍ଧାରରେ କି ଆଲୁଅରେ, ବେଳ କି ଅବେଳରେ, ସବୁରି ଜାଣତରେ କି ଅଜାଣତରେ? ତା କଥାକୁ ସମର୍ଥନ କରି ଜଣେ କହିଲା, ଠିକ୍ କହିଲ ଗୋ, ଚାଲ ତାଙ୍କ ଗତିକୁ ମାପିବା। ସେ ତ ଯୁଆଡ଼େ ଯାଆନ୍ତି ପଛପଟେ ଗୋଟେ ଧୂମ୍ରାଭ ରେଖା ଛାଡ଼ି ଦେଇ ଯାଆନ୍ତି। ତମେମାନେ ଧରିପାରିବ ସେଇ ଧୂମ୍ରାଭ ରେଖାକୁ? ରାଧାଙ୍କ ପ୍ରଶ୍ନରେ ଗୋପୀଗଣ ସବୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ସତେ ଧୂମ୍ରାଭ ରେଖାକୁ କ'ଣ କିଏ ଧରିପାରେ? ତେବେ ସମସ୍ତଙ୍କୁ ଧୂଆଁଳିଆ ବଳୟରେ ରଖି ନିଜେ ରାଧା କ'ଣ ଗତି ମାପିବା ନିମନ୍ତେ କୁଆଡ଼େ ଛୁଟି ଯାଉଛନ୍ତି କି? ନା, ରାଧା କୁଆଡ଼େ ଦୌଡ଼ି ଯାଉନଥିଲେ, ବରଂ ବାଛୁରୀଟିଏ ତାଙ୍କୁ ବେକ ହଲେଇ ଡାକ ଦେଉଥିଲା। ସେ କ'ଣ ବାଛୁରୀର ବେକକୁ ଆଉଁସୁ ଆଉଁସୁ କହିଲେ, ସଖୀଗଣ, ଗତି ମାପିବାକୁ ଆଗଭର ହୋଇଯାଉଛ ଯେ, ମାପିବାର ପ୍ରଣାଳୀ ଶୁଣିଦେଇ ଯିବନି? ସଭିଏ ଫେରି ଚାହିଁଲେ ଏକ ସମୟରେ, ଏକ ଲୟରେ ରାଧାଙ୍କୁ। ଗତି ମାପିବ ତ ତୁମକୁ ଏ ଚପଳ ବାଛୁରୀଠୁ କିଛି ଶିଖିବାକୁ ପଡ଼ିବ। ତାରି ପରି ମୁକ୍ତ ଛନ୍ଦରେ ଲମ୍ପ ମାରିବାକୁ ହେବ। ତେବେ ହୁଏତ
ଗଣିପାରିବ ଅନ୍ତହୀନ ନଈପଠାରେ ଅସୁମାରୀ ପାଦ ଚିହ୍ନ। ଚମକି ଜୀବନଟି ଯେତେବେଳେ ତୁମକୁ ବିଜୁଳିର ଦୀପ୍ତିରେ ସାରା ଜଗତ ଚଳମାନ ହେଲା ପରି ମନେ ହେବ, ଆଉ ଯଦି କେବେ ତୁମକୁ ନକ୍ଷତ୍ରଙ୍କ ରାସ୍ତାଟିଏ ଦୃଷ୍ଟିଗୋଚର ହୁଏ, ତେବେ ଗଣିନେବ ସେଠି କେତେ ଧୂଳିକଣା ଥାଏ। ଏଥର ଅଭିମାନ କଲା ପରି ଜଣେ କହିଲା, କି ଗୋ ରାଧେ, ଆଜି ବଂଶୀଧାରୀଙ୍କୁ ଖୋଜି ଖୋଜି ପାଇଲନି ବୋଲି ଆମ ଉପରେ ରାଗ ସୁଝାଉଛ କି? ଆମକୁ ଏତେ ଡରଉଛ କାହିଁକି? ମୋର ଏତେ ଶକ୍ତି କାହିଁ ତୁମକୁ ଭୟଭୀତ କରାଇ ପାରିବି? ତେବେ ଗତି ମାପିବାକୁ ଏତେ ଦୂର ଯିବ କାହିଁକି? ତୁମ ନିଜ ନିଶ୍ୱାସରେ ହାତ ମାରିଲେ କ'ଣ ତୁମେ ଜାଣିପାରିବନି? ତୁମ ନିଶ୍ୱାସ ପରା ତାଙ୍କ ଛନ୍ଦ, ତୁମ ପ୍ରାଣ ପରା ତାଙ୍କ ପଥ। ଏଥର ସୁନା ଗଉଡ଼ୁଣୀ ଫେରି ଆସି ଗୋଟିଏ ଦଧି ଭାଣ୍ଡ ପାଖରେ ତୁନି ହୋଇ ବସି ପଡ଼ିଲା। ଚାହିଁଲା ରାଧାଙ୍କ ଆଡ଼କୁ। ସତରେ ତାଙ୍କ ମୁହଁ ଆଜି ଅସମ୍ଭବ ଭାବେ କରୁଣ ଦିଶୁଛି। ସତେ କି ଆକାଶ ଯାକର ମେଘ ତାଙ୍କ ଆଖିରେ ଅଟକି ଯାଇଛି। ନିଜେ ଏତିକି ଜ୍ୱଳନରେ ଅଛନ୍ତି, ଆମକୁ ବାକ୍ଚାତୁରୀରେ ଭୀତ ପ୍ରଦାନ କରୁଅଛନ୍ତି। ରାଧାଙ୍କୁ ଶୁଣେଇଲା ପରି କହିଲା, ନାଇଁ ଗୋ, ଆମର କି ପଡ଼ିଛି ନା ଆମେ ତାଙ୍କର ସ୍ଥିତି ମାପିପାରିବୁ ନା ଗତି। ଆମେ ତ ଦଧିମନ୍ଥିବା ଲୋକ, ଦଧିମନ୍ଥନରେ ହିଁ ବିତିଯିବ ଆମ ଜୀବନ। ତାଙ୍କୁ ଦେଖିବାକୁ ହେଲେ ଏଇ ଦଧି ଘୂର୍ଣ୍ଣନ କ'ଣ ଯଥେଷ୍ଟ ନୁହେଁ? ଅତି ଅଭିମାନରେ ଏତିକି କହି ସୁନା ଗଉଡ଼ୁଣୀ ତଳକୁ ମୁହଁ ପୋତି ଧୀରେ ଧୀରେ ଦଧି ମନ୍ଥିବାକୁ ଲାଗିଲା। ପରେ ପରେ ଗତି ବଢ଼ାଇବାକୁ ଲାଗିଲା। ଆଉ କ'ଣ କ'ଣ ଉନ୍ମାଦିନୀ କରି କହିବାକୁ ଲାଗିଲା, ଏଇ ପରା ଦଧି ଘୁରୁଛି ଗୋଲ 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 ଗୋଲ, ଏଇ ତ ୟାରି ମଝିରେ, ଏଇ ତ ୟାରି ମଝିରେ କଳାବିନ୍ଦୁଟିଏ, ଆହା କି ଅପୂର୍ବ କୃଷ୍ଣ ଗର୍ତ୍ତଟିଏ। ଗର୍ତ୍ତ ଚାରିପଟେ ଅସଂଖ୍ୟ ଜୁଆର ପରେ ଜୁଆର, ତରଙ୍ଗ ପରେ ତରଙ୍ଗ। ଆହା, ଏ କି ଦୃଶ୍ୟ! ଏଇ ତ ବିଶ୍ୱ। ମୋତେ ତ ଏଇ ଦଧି ଘୂର୍ଣ୍ଣନର କେନ୍ଦ୍ରବିନ୍ଦୁ କୃଷ୍ଣ ପରି ଦିଶୁଛି। ଦେଖ ତ ସଖୀ, ଦେଖ କାହ୍ନାର ଛନ୍ଦକୁ ଦେଖ, ସୃଷ୍ଟିର ଘୂର୍ଣ୍ଣନକୁ ଦେଖ। ଏତିକି କହିଛି କି ନାହିଁ ସୁନା ଗଉଡ଼ୁଣୀ ମୂର୍ଚ୍ଛା ହୋଇଗଲା। ଏ କ'ଣ ହେଲା? ରାଧା ଧାଇଁ ଗଲେ ସେହି ଦଧି ହାଣ୍ଡି ପାଖକୁ। ମୁଣ୍ଡ ନୁଆଇଁ ଏକଲୟରେ ସେହି ହଲଚଲ ଦଧି ତରଙ୍ଗକୁ ଚାହିଁ ରହି ପାଗଳୀ ପରି ସୁନା ଗଉଡ଼ୁଣୀର ହାତ ଧରି କହିଲେ, କେଡ଼େ ଭାଗ୍ୟ ଲୋ ତୋର ସୁନା ଗଉଡ଼ୁଣୀ, କୃଷ୍ଣ ଦର୍ଶନ କରିବାର ସୌଭାଗ୍ୟ ପାଇଲୁ। ମୁଁ ଅଭାଗିନୀ ଏତେବେଳ ଯାଏଁ ଖୋଜୁଛି ଯେ ଖୋଜୁଛି, ଖୋଜିବାର ନା ପାଇବାର କାହାର ବି ଅନ୍ତ ହେଉନାହିଁ। ଅନ୍ୟ ସବୁ ଗୋପୀମାନେ ଚାହିଁଥିଲେ ନିର୍ବାକ ହୋଇ, ମାଟି ଖାଇଲା ବେଳେ ଦେଖିଲା ଭଳି ଯଶୋଦା ନୟନ ପରି ସମସ୍ତଙ୍କ ଆର୍ଦ୍ର ଚକ୍ଷୁ ବିସ୍ଫାରିତ ହୋଇ ରହିଯାଇଥିଲା। ସୁନା ଗଉଡ଼ୁଣୀର କଚଟିକୁ ରାଧା ସେମିତି ଧରି ରହିଥିଲେ ଅନେକ ବେଳ। ବନ୍ଧୁମାନେ, କାହାଣୀଟି କିପରି ଲାଗିଲା ଜଣାଇବେ ନିଶ୍ଚୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।